ମୁଁ ଭିଆରପିରେ 2017ନୁ କାମ କରି ଆସିଛି। ଆମେ ସରକାରଙ୍କ ଦ୍ୱାରସ୍ଥ ବାର ବାର, ମାନେ ବାରମ୍ବାର ଯିବା ପରେ ବି ସରକାର ଆମର ଅଭିଯୋଗ ଶୁଣିଲେ ନାହିଁ କି ଆମର କିଛି ଆମ ପାଇଁ କିଛି ନ୍ୟାୟ ନେଲେ ନାହିଁ। ତେଣୁକରି ଆମେ ବାରମ୍ବାର ଦେଲା ପରେ, ମାନେ ହାରାସମେଣ୍ଟ ହେଇକରି ଆମେ ଲାଷ୍ଟରେ ରାଜରାସ୍ତାରେ ଓହ୍ଲେଇବୁ ବୋଲି ଫାଇନାଲ କଲୁ। ଏଇଟା ଆମେ ହଉଛି କି ଆମର ଗୋଟେ ଦାବି ସାର୍, ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଆମ ଯୋଉ ଏମଡିଏନ୍ଏଚଏସ୍ ହେଲା, ଯୋଉ ଫିଲ୍ଡ କାମ କରି ଯାଉଛୁ, ଆମେ ଫିଲ୍ଡ ୱାର୍କ ଭେରିଫିକେସନ କରୁଛୁ, ସେଥିରେ ଆମକୁ ବହୁତ ମାନେ ପରିଶ୍ରମ କରିବାକୁ ପଡୁଛି, ଯେତିକି ଆମର ଭଉଣୀ ମାନେ ବି ସେଠି ହସ୍ତାନ୍ତର ହେଇକରି ମାନେ ଡେଥ୍ କରି ଯାଉଛନ୍ତି। ସେଇ ଡେଥ୍ ଲାଗି ଆମର ଗୋଟେ ହଉଛି କି ଇନ୍ସୁରାନ୍ସ ଦିଆଯାଉ, ଆମ ସ୍ଥାୟୀ ନିଯୁକ୍ତି କରାଯାଉ। ଆମର ଏଥିରେ ଦରମା ଆମର 500 ଟଙ୍କା। ଏବେ ପୂର୍ବ ସରକାର ଥିଲାବେଳେ 100 ଟଙ୍କା ବଢେଇଛନ୍ତି। 400 ଟଙ୍କା ଆମର ଇଏ ଆମର ପାରିଶ୍ରମିକ ଆଉ 100 ଟଙ୍କା ଆମର ଟିଏ ଖର୍ଚ୍ଚ। ତେଣୁକରି ଆମେ ସେଟା ହଉଛି ଯେତେ ଦିନ କାମ କରିବୁ ସେତିକି ହିସାବରେ ଦଉଛନ୍ତି। ତାପରେ ଆମର ବର୍ଷକୁ 2ଥର ଅଡିଟ ହଉଛି। କେନ୍ ମାସରେ 15 ଦିନ ତ କେନ୍ ମାସରେ 20 ଦିନ, ଏମିତି କରିକି ଆମର ବର୍ଷକୁ 2ଥର, ମାନେ 50ରୁ 60 ଦିନ ଭିତରେ କାମ ଦଉଛନ୍ତି। ସେଟା ପଇସା ପାଇଲା ବେଳକୁ ଆମର 3 ବର୍ଷ ହଉଛି। ତେଣୁକରି ଆମେ ସରକାରଙ୍କ ପାଖରେ ଅଭିଯୋଗ କରୁଛୁ ଯେ ଆମ ସ୍ଥାୟୀ ନିଯୁକ୍ତି କରନ୍ତୁ, ପେମେଣ୍ଟଟା ସଠିକ ଟାଇମରେ ଦିଅନ୍ତୁ ଆଉ ଆମ ପାଇଁ ଇନ୍ସୁରାନ୍ସ ଗୋଟେ କରନ୍ତୁ। କିଛି ନାହିଁ ନା, ଦାୟିତ୍ୱ କେହି ନାହିଁ ସାର୍। ଆମର ସରକାରଙ୍କୁ ଆମେ ବାର ବାର ଅଭିଯୋଗ କଲା ପରେ ବି ସରକାର କିଛି ଶୁଣୁନାହାନ୍ତି। ତେଣୁକରି ଆମର ଆଜ୍ଞା ଲାଇଫ ଇନ୍ସୁରାନ୍ସ କିଛି ନାହିଁ ନା ସାର୍। ସେଥିଲାଗି ତ ଆମେ ରାଜରାସ୍ତାରେ ଓହ୍ଲେଇଲୁ। ଆମର ଏବେ ଜଷ୍ଟ ମାନେ 15 ଦିନ ହଉଛି, ଆମର କଳାହାଣ୍ଡିରେ ଗୋଟେ ଭଉଣୀ ଡେଥ୍ କରିଗଲେ। କାର୍ଯ୍ୟରେ ଥିଲେ, ସିଏ ଡ୍ୟୁଟି ପିରିୟଡରେ ଥିଲେ ଆଉ ମୁଣ୍ଡ ବୁଲାଲା ବୋଇଲେ। ତାପରେ ଜଷ୍ଟ ଘରକୁ ଆଣିଛନ୍ତି ତାଙ୍କର ହଜବେଣ୍ଡ, ଆଉ ଘରେ ପହଞ୍ଚୁ ପହଞ୍ଚୁ ତଳେ ପଡିଗଲେ ଆଉ ଡେଥ୍ କରିଗଲେ। ତେଣୁକରି ଆମର ସେଥିଲାଗି ଆମେ ଚାହୁଁଛୁ ଆମର ଇନ୍ସୁରାନ୍ସ ହେଲେ ଆମେ ଉପକୃତ ହେବୁ। ସରକାରଙ୍କ ସେଠି ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ। ମୋର ଭିଆରପି ଭଉଣୀ ମାନେ 6700 ପ୍ଲସ ଅଛନ୍। ସେଥିଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆମ ସମସ୍ତଙ୍କ ପାଇଁ ଆଖି ନଜରରେ ରଖି ଆମ ଦାବି ଗୁଡାକ ପୂରଣ କଲେ ଆମେ ଚିର ଉପକୃତ ହେବୁ। ଯଦି ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ରାଜରାସ୍ତାରୁ ଓହ୍ଲେଇବୁନି। 400 ଟଙ୍କା ଆଉ ଆମର ଯାନା ଆନା ଖର୍ଚ୍ଚ 100 ଟଙ୍କା, 500 ଟଙ୍କା। ସେଇ ଦିନ ହିଁ କାଉଣ୍ଟ ହଉଛି। ନାଇଁ, ସାଲାରୀ 5000 ହଉ, 6000 ହଉ, ଆମକୁ ସାଲାରୀ ମାସକୁ ମାସ ଦିଆଯାଉ।